ରଜ କପ୍ ହେଇଥିଲା, ଯେଉଁଟାକି ଆମେ ପୁରା ପ୍ରଫେସନାଲ୍ କ୍ରିକେଟ୍ ପ୍ଲେୟର୍ଙ୍କୁ ନେଇକି କରିଥିଲୁ, ଯେଉଁଟାକି ସମସ୍ତେ ଖେଳିପାରିନଥିଲେ। ଏଥର କିଛି ମାନେ ଏଜ୍ ଲୋକମାନେ ଅଛନ୍ତି, ଆଉ କିଛି ମାନେ କର୍ପୋରେଟ୍ ସେକ୍ଟର ଲୋକମାନେ ଅଛନ୍ତି, ଯେଉଁମାନେ କି କହିଲେ କି ଆମେ ଗୋଟେ ଖେଳିବୁ। ତାଙ୍କ ପାଇଁ ଏଇଟା ବି ଫ୍ରି ଏଣ୍ଟ୍ରି, ଗୋଟେ ୱିନର୍ 40,000 ରଖିଛୁ, ରନର୍ସ ଅପ୍ 25,000। ତାପରେ କିଛି ଆକର୍ଷଣ ପୁରସ୍କାର ଅଛି, ଆଉ ଦେଖି ସେଇ ଅନୁସାରେ ଆମେ କରିବୁ। ଗୋଟେ ଦୁର୍ଗା ପୂଜା ଛୁଟିରେ ପ୍ଲାନ୍ କରୁଛୁ, କରିଦେବୁ। ମାଇଣ୍ଡ ଆସିଲା ଯେ ରଜ କପ୍ଟାରେ ଏମିତି ଭିତରେ ହବାର ଥିଲା, ତାରି ଭିତରେ ଯେଉଁଟାକି ସେମାନେ କହିଥିଲେ ଆମେ ଖେଳିବୁ, ଯେହେତୁ ଟାଇମ୍ ହୋଇପାରିଲାନି, ଖରା ବି ହେଲା ବହୁତ ସେ ସମୟରେ, ତେଣୁ ଆମେ ପ୍ଲାନ୍ କରିଥିଲୁ ଅଗଷ୍ଟ 15 କରିବୁ। ତ ଏବେ ଅଗଷ୍ଟ 15 ବର୍ଷା କିଛି ଟିମ୍ ଆଭେଲେବୁଲ୍ ନାହିଁ, ତେଣୁ ଆମେ ପ୍ଲାନ୍ କଲୁ ଯେ ଦୁର୍ଗା ପୂଜା ଛୁଟିରେ ହିଁ ଆମେ ଏଇଟା କରିବୁ। ସମୀର ଦାସ 6ଟା ଟିମ୍ ଭାଗ ନେଇଛନ୍ତି, ଯେଉଁଟାକି 2ଟା ଗ୍ରୁପ୍ କରିକି କରାଯାଉଛି ଟୁର୍ଣ୍ଣାମେଣ୍ଟ, 8ଟି ଟିମ୍ କରିକି। ୟା ପୂର୍ବରୁ ମଧ୍ୟ ଆମେ ରଜ ସମୟରେ ରଜ କପ୍ ମଧ୍ୟ ଗୋଟେ କରିଥିଲୁ, ଯେଉଁଟାକି ଫ୍ରି ଏଣ୍ଟ୍ରି ଥିଲା। ଏବେ ମଧ୍ୟ ଏଇଟା ଫ୍ରି ଏଣ୍ଟ୍ରି କରାଯିବ, ଯେଉଁଟାକି 35 ବର୍ଷରୁ ଏବଂ ଖେଳାଳିମାନେ ସବୁ ଖେଳିପାରିବେ, ଯେହେତୁ ସେ ସମୟରେ ଅନ୍ୟମାନେ ଯେଉଁ ଏଜେ ବୟସର ଲୋକମାନେ ସେ ବି ମଧ୍ୟ ଆମର ଏ ଲୋକାଲ୍ର ଟିମ୍ କେତେ ଅଛନ୍ତି, ବହୁତ ଆଶା ରଖିଥିଲେ। ଖରା ବହୁତ ହେଉଥିଲା, ତେଣୁକରି ଆମେ 6 ଦିନ ପର୍ଯ୍ୟନ୍ତ ସେତେବେଳେ ପରିଶ୍ରମ କରି ଖେଳ ଟୁର୍ଣ୍ଣାମେଣ୍ଟ କରିଥିଲୁ ଏ ଫିଲ୍ଡରେ। ଏବେ ଭାବିଛୁ ସେମାନଙ୍କ ପାଇଁ ଏଇଟା ଗୋଟେ ଆୟୋଜନ କଲୁ, ଯେଉଁଟାକି ସେମାନେ ମଧ୍ୟ ଖେଳିପାରିବେ, ଯେହେତୁ ଅନ୍ୟ ସମୟରେ ଖେଳିବାର ବହୁତ ସୁଯୋଗ ପାଇପାରୁନାହାନ୍ତି। କିନ୍ତୁ ଆମେ ସେମାନଙ୍କ ପାଇଁ 35 ବର୍ଷରୁ ଏବେ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କ ପାଇଁ ଚେଷ୍ଟା କରୁଛୁ, ଏଇଟା ଗୋଟେ କଲେ ସେମାନେ ବି ଖେଳିପାରିବେ, ସମସ୍ତେ ମଧ୍ୟ ଖେଳିପାରିବେ, ତାଙ୍କ ମନଟି ଏଣ୍ଟରଟେନମେଣ୍ଟ ହେବ। ଯେଉଁଟାକି ଇଣ୍ଡିପେଣ୍ଡେନ୍ସ କପ୍ ହିସାବରେ ଆମେ ଏବେ କରୁଛୁ, ଏବେ ମଧ୍ୟ କରିଥାନ୍ତୁ, କିନ୍ତୁ ଯେହେତୁ ବର୍ଷା ଟାଇମ୍ଟି ଭାବିଛୁ ଦଶହରା ଟାଇମ୍ରେ ଏଇଟା ଆରମ୍ଭ କରିବୁ। ଏଇଟା ମଧ୍ୟ 3-4 ଦିନ ଯାଏଁ ମଧ୍ୟ ହେବ, ଆଉ ଭଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ପ୍ରାୟ ଆମେ ଯେତେବେଳେ ଚାହୁଁଛୁ ଏଠି କରି ମଧ୍ୟ ପାରୁଛୁ, ଆଉ ହେଉଛି ସବୁ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଉଛି। ଆଗକୁ ମଧ୍ୟ ଆଶା ରଖିଛୁ ଏ ଟୁର୍ଣ୍ଣାମେଣ୍ଟଟି ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା ରଖିଛୁ। ଗୋପବନ୍ଧୁ କ୍ଲବ୍ର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଦେଉଛନ୍ତି। ନା, ସତ୍ୟଜିତ ରାଉତରାୟ, ମୁଁ ହେଉଛି ଥଣ୍ଡଲ ଟିମ୍ର କ୍ୟାପ୍ଟେନ୍। ଆମେ ରଜ କପ୍ ଏଠି ଦେଖିଥିଲୁ, ବହୁତ ସକ୍ସେସ୍ ହୋଇଥିଲା, ତ ଏଥର ଆମେ ବି ଗୋଟେ ଖେଳିବୁ। ଫ୍ରି ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ ହୋଇଛି, ଆମର ସବୁ କର୍ପୋରେଟ୍ ପିଲା, ତ ଦେଖୁଛୁ ଆମେ ତ 40 ବର୍ଷ ହେଲାଣି ଯେଉଁଠି ଗଲେ ବହୁତ ୟଙ୍ଗ ପିଲାମାନେ ଖେଳୁଛନ୍ତି, ତ ଆମ ପାଇଁ ଗୋଟେ ଲେଭେଲ୍ ପ୍ଲେଇଙ୍ଗ ଫିଲ୍ଡ ମିଳୁଛି, ଯେ ଯେଉଁମାନେ ଆମେ ସବୁ ମାନେ ଖେଳୁଥିଲୁ ଆଗରୁ, ତ ଆମ ସମବୟସ୍କଙ୍କ ଭିତରେ ଖେଳିବାକୁ ଗୋଟେ ବହୁତ ଭଲ ଲାଗିବ, ସେଇ ପୁରୁଣା ଫିଲିଂଟା ଆସିବ ଗୋଟେ, ତ ସେଇ ଦୃଷ୍ଟିରୁ ହୋପ୍ କରୁଛୁ କି ଏଇଟା ବହୁତ ସକ୍ସେସ୍ ହେବ। ଥ୍ୟାଙ୍କ ୟୁ।